ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଦାମାହୁଦା ପଞ୍ଚାୟତ କୁମୂଳ ବାହାଳି ନିକଟରେ ଥିବା ତେଲ ନଦୀ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା, ଫଳରେ ଉଭୟ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲି ଉଠିଥିଲା ତେଲ ନଦୀ, ଫଳରେ ଗତକାଲି ସାହାରପଡ଼ା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ଜଳସ୍ତର କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଆମ ସହିତ ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଭବାନୀ, ବର୍ତ୍ତମାନର ଜଳସ୍ତର କେମିତି ଅଛି ତେଲ ନଦୀର? ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯୋଉ ତେଲ ନଦୀ ରହିଛି ଉପରମୁଣ୍ଡ ଯୋଉ ଶିମିଳିପାଳ ଅଞ୍ଚଳରେ ବର୍ଷା ହେବାରୁ ତେଲ ନଦୀରେ ବନ୍ୟା ଜଳ ଆସିଥିଲା। ତେବେ ବନ୍ୟା ଜଳ ଆସିବା ଫଳରେ 4ରୁ 5 ଫୁଟ ଇଏରେ ପୋଲ ଉପରେ ପାଣି ଚାଲିଥିଲା। ତେବେ ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରିକି ଯାତାୟାତ ଠପ୍ ହୋଇପଡିଥିଲା, କାରଣ ଯେହେତୁ ସିଏ ଗୋଟେ ସୀମାନ୍ତ ଅଞ୍ଚଳ, କେଉଁଝର ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ ରହିଛି, ସେ ପୋଲଟି ସଂଯୋଗ କରୁଛି। ତେବେ ପୋଲ ଉପରେ ପାଣି ଚାଲିବା ହେତୁ ଉଭୟ ପାର୍ଶ୍ୱର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ସମୟ ଧରିକି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡିଥିଲା। ତେବେ ଯାହା ସୂଚନା ରହିଛି ଯେ ଗତ ରାତିରେ ଜଳସ୍ତର କିଛିଟା କମିଛି, ଫଳରେ ଯାହାଫଳରେ ଆଜି ଯାତାୟାତରେ ସ୍ୱାଭାବିକ ହେଇଛି, ଲୋକମାନେ ସେ ପୋଲ ଦେଇକି ଯାତାୟାତ କରିପାରୁଛନ୍ତି। ଜଳସ୍ତର ଯେହେତୁ କମିଛି, ଯଦି ଆଜି ପୁଣି ଆଉ ଥରେ ବର୍ଷା ହୁଏ, ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ତେବେ ଆଜି ଯଦି ପୁଣି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ପୁଣି ସେଇ ପୋଲ ଉପରେ ପାଣି ଚାଲିବ, ପୁଣି ସେଇ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଲୋକେ ରାଧେଶ୍ୟାମ। ନିହାତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କେତେ ମାତ୍ରାରେ ବର୍ତ୍ତମାନ ରାସ୍ତା ଉପରେ କେତେ ପାଣି ବହୁଛି ଏବଂ ସ୍ୱାଭାବିକ ସ୍ଥିତି ଫେରିବାକୁ କେତେ ସମୟ ଲାଗିବ? ଆଖପାଖର ଯୋଉ ଅଞ୍ଚଳ ରହିଥିଲା ଯୋଉଠି ଜଳବନ୍ଦୀ ଅବସ୍ଥାରେ ଥିଲା, ସେ ଅଞ୍ଚଳର ଚିତ୍ର ଏବେ କେମିତି? ଦେଖନ୍ତୁ, ବର୍ତ୍ତମାନ ତ ସେଭଳି କିଛି ସମସ୍ୟା ନାହିଁ, ଯେହେତୁ ଅଳ୍ପ ହାଲକା ମାତ୍ରାରେ ପାଣି ଚାଲିଛି, କିନ୍ତୁ ଯାତାୟାତ କରି ହେଉଛି, ଯାହାଫଳରେ କି ସେମିତି ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ତେବେ ଗତକାଲି ବର୍ଷାର ପରିମାଣ, ସକାଳେ ଯାହା କିଛି ବର୍ଷା ହୋଇଥିଲା, ବର୍ଷାର ପରିମାଣ କମିଥିଲା ପରେ ଯାହାଫଳରେ କି ସେତେଟା ବର୍ଷା ହେଇନାହିଁ। ତେବେ ଆଜି ମଧ୍ୟ ଆଜି ପାଣିପାଗକୁ ଯଦି ଆମେ ଦେଖିବା, ଆଜି କେନ୍ଦୁଝର ଜିଲ୍ଲାରେ ସ୍ୱାଭାବିକ ରହିଛି, ବର୍ତ୍ତମାନ ସୁଦ୍ଧା ତ ଏଇ ଅଞ୍ଚଳରେ ବର୍ଷା ହୋଇନାହିଁ। ତେବେ ଯାହା କୋହଲା ପାଗ ରହିଛି, ହୁଏତ ଉପରଭଳି ବର୍ଷା ହୋଇପାରେ ଯାହା ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସଠିକ୍ ରହିଛି, ସ୍ୱାଭାବିକ ରହିଛି କହିପାରିବା ଆମେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଭବାନୀ ପ୍ରସାଦ ମହାନ୍ତ ଘଟଗାଁରୁ ଅଧିକ ସୂଚନା ଦେଉଥିଲେ। ଉଭୟ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲି ଉଠିଥିଲା ତେଲ ନଦୀ, ଫଳରେ ଗତକାଲି ସାହାରପଡ଼ା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ଜଳସ୍ତର କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଉଭୟ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲି ଉଠିଥିଲା ତେଲ ନଦୀ, ଫଳରେ ଗତକାଲି ସାହାରପଡ଼ା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ଜଳସ୍ତର କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଉଭୟ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲି ଉଠିଥିଲା ତେଲ ନଦୀ, ଫଳରେ ଗତକାଲି ସାହାରପଡ଼ା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ଜଳସ୍ତର କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି।